ଉଚ୍ଚ ଶିକ୍ଷାରେ ବାଟ ଓଗାଳିଛି ଦାରିଦ୍ରତା। ଇଚ୍ଛା ଥିଲେ ବି ଆଗକୁ ପାଠ ପଢ଼ିପାରୁନାହାନ୍ତି। ପଢ଼ିବାକୁ ପରିବାର ପାଖରେ ଅର୍ଥର ଅଭାବ। ଆଗକୁ କେମିତି ପଢ଼ିବେ, କେମିତି ସ୍ୱପ୍ନ ପୂରଣ କରିବେ, ତାକୁ ନେଇ ଚିନ୍ତାରେ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକ ମେଲକଜବା ଗାଁର ସଦାନନ୍ଦ ବତ୍ରା। ଉପାନ୍ତ ଅଞ୍ଚଳର ପଛୁଆ ବର୍ଗ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ପାଠପଢ଼ାରେ ତାଙ୍କର ବେଶ ଆଗ୍ରହ। ବାପା ଜଣେ ସାଧାରଣ ଗାଈ ଚରାଳି, ଜନ୍ମଠାରୁ ଏପର୍ଯ୍ୟନ୍ତ ଦାରିଦ୍ରତାରେ କଟିଛି। ବାପା ଏହି ଅଭାବ ଅନାଟନରେ ବଡ଼ କଷ୍ଟରେ ପୁଅକୁ ଏଯାଏଁ ପାଠ ପଢ଼ାଇଛନ୍ତି। ହେଲେ ଆଗକୁ ଉଚ୍ଚଶିକ୍ଷା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। କେଉଁଠୁ ଟଙ୍କା ଆଣିବେ, କେମିତି ପୁଅର ସ୍ୱପ୍ନ ପୂରଣ କରିବେ, ତାକୁ ନେଇ ଚିନ୍ତାରେ ପୁରା ପରିବାର। ଖରା ଛଅ ମାସ ତ ଗାଈ ଚରା ନାହିଁ ଆଜ୍ଞା, ଆଷାଢ଼ ମାସରେ ଏକା ଗାଈ ଚରା ହେଉଛି। ଏବେ ବି ଗାଈ ବି ମିଳୁନାହାନ୍ତି, ଲୋକମାନେ ଟ୍ରାକ୍ଟର ଆଣିକରି ନିଜେ ଚାଷ କରୁଛନ୍ତି, ଗାଈ ଗୋରୁ ବି ସେତେ ରଖୁନାହାନ୍ତି। ଆମେ କେମିତି କରି ପାଠ ପଢ଼ାଇବୁ ବୋଲି ଆମକୁ ତିନି ଜଣକୁ ଚିନ୍ତାଧାରା ଭାଙ୍ଗି ପଡ଼ିଛୁ। ସରକାର ଟିକେ ଚାହିଁଲେ ବେଲେ ମୋର ପୁଅର ସ୍ୱପ୍ନ ପୂରଣ ହେବ ବୋଲି ଆମେ ମାଆ ବାପା ଚିନ୍ତା କରୁଛୁ। ପଢ଼ ପୁଅ ତ ପଢ଼ୁଥିଲା ଆଜ୍ଞା, ପଢ଼ିବା ପାଇଁ ଇଚ୍ଛା ହେଉଛି, ମୁଁ ଏକା ପଢ଼େଇବାକୁ ଇଚ୍ଛା ନାହିଁ ଆଜ୍ଞା, ପଇସା ପତ୍ର ନାହିଁ ବୋଲି। ଗରିବ ଲୋକ କ'ଣ କରିବି, ଗାଈ ଚରାଉଥିଲି, ଏବେ ଟ୍ରାକ୍ଟର ମାନେ ହେଇଗଲା, ଏବେ ଗାଈ ଭଲ ମାନେ ମିଶା ରଖୁ ନାହିଁ ନେ। ସରକାରକୁ ଅନୁରୋଧ କରୁଛି ଆଜ୍ଞା, ପାଠପଢ଼ା ସାହାଯ୍ୟ କଲେ ଭଲ ହୁଅନ୍ତା ଆଜ୍ଞା। ସଦାନନ୍ଦ ରିଭଲକଣାର ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଶିକ୍ଷା ଗ୍ରହଣ କରିଥିଲେ। ନବମ ଓ ଦଶମ ପାରଳାଖେମୁଣ୍ଡି ବିକାଶ ବିଦ୍ୟା ନିକେତନରେ 2017 ମସିହାରେ ସର୍ବୋଚ୍ଚ 513 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ସେହିପରି ଦ୍ୱାଦଶରେ ରାୟଗଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ି 2019 ସର୍ବୋଚ୍ଚ 455 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ସେହିପରି ଯୁକ୍ତ ତିନି ନିମନ୍ତେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାମ ଲେଖାଇ 2022 ଯୁକ୍ତ ତିନି କଳା ଅର୍ଥଶାସ୍ତ୍ରରେ 82% ନମ୍ବର ରଖିଥିଲେ। ଆଗକୁ ପ୍ରଶାସନିକ ଅଧିକାରୀ ହେବାକୁ ଇଚ୍ଛା ରଖିଛନ୍ତି ସଦାନନ୍ଦ। କିନ୍ତୁ ଗାଈ ଚରାଳି ବାପା କେଉଁଠୁ ଆଣିବେ ଏତେ ଟଙ୍କା? ପାଠପଢ଼ା ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି ସଦାନନ୍ଦ, ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି। ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅର୍ଥଶାସ୍ତ୍ର ବିଭାଗରେ ଏହି ବର୍ଷ ମୁଁ 82% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ହେବାର ଲକ୍ଷ୍ୟ ରହିଛି। ହେଲେ ଭାରତୀୟ ପ୍ରଶାସନିକ ସେବା ପ୍ରସ୍ତୁତି କରିବା ପାଇଁ ହେଲେ ମୋର ଅର୍ଥ ହିଁ ବାଧକ ସାଜୁଛି। ସରକାରୀ ବୃନ୍ଦ କିମ୍ବା ବେସରକାରୀ ଅନୁଷ୍ଠାନ ବା ସାମାଜିକ ଅନୁଷ୍ଠାନ କିମ୍ବା ସୌହୃଦୟ ବ୍ୟକ୍ତି ଯଦି ମୋ ପ୍ରସ୍ତୁତି ପାଇଁ ଏବଂ କୋଚିଂର ବ୍ୟବସ୍ଥା ପାଇଁ ଯଦି ସହାୟତା କଲେ ମୁଁ ମୋର ସ୍ୱପ୍ନ ସାକାର କରିପାରିବି। ସେ ପିଲା ଗରିବୀଘର ପୁଅ, ତାର ବାପା ହେଉଛି ଗାଈ ଜଗୁଲିଆ, ଦିନେ ଖାଇଲେ ଦୁଇ ବେଳା ନାହିଁ, ତାର ପଇସା ପତ୍ର ଅଭାବ, କିଛି ଖର୍ଚ୍ଚ ଫର୍ଚ୍ଚ ଦେବାକୁ ନାରାଜ ଦେଇପାରୁନାହିଁ, ତେଣୁକରି ପିଲାଟା ନାରାଜ ହେଉଛି ଯେ କେମିତି ପଢ଼ିବି କେମିତି ନାହିଁ ବୋଲି, ସେ ଉପରେ ଲେବୁ କେମିତି ଯିବି ବୋଲିକରି ସେ ବି ଚେଷ୍ଟା କରୁଛି। ଯଦି ସେ ସରକାର ସହାୟତା ଯଦି ମିଳିଲେ ପିଲା ଆହୁରି ପଢ଼ିବା ପାଇଁ ଚାହୁଁଛି। ଅନ୍ୟମାନଙ୍କୁ ବି ସହାୟତା କରିବାକୁ ଅନୁରୋଧ କରିଛନ୍ତି ମେଧାବୀ ଛାତ୍ର ସଦାନନ୍ଦ। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।